ଜାଣିଛ ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। କି ରୋଗ ହେଲା କେଜାଣି ଜମା ଭଲ ହେବାର ନାଁ ନେଉନି। ଆମେ ତ ଗରିବ ଗୁରୁବା ଲୋକ, ଆମର ଯାହା କିଛି ଧନ ଥିଲା ସବୁ ସରି ଆସିଲାଣି। ପିଲାମାନେ ଖାଇବେ କଣ, ଆମେ ଚଳିବା କେମିତି? ମୋ କଥା ଘୁରି ଯାଉଛି। ଆଲୋ ଆଲୋ କୁଲି, ତୁ କାହିଁକି ମନ ଦୁଃଖ କରୁଛୁ? କଣ ହେଇଛି କଣ? ମତେ କିଛି ଜାଣିପାରୁନ ତମେ? ମତେ କି ମଜା ରୋଗ ହେଇଛି କେଜାଣି ମୋ ଆଉ ସ୍ୱାସ୍ଥ୍ୟ ଜମା ଭଲ ରହୁନାହିଁ। ମତେ ମରଣ ଡାକିଲାଣି। ନା ରେ ନା, ତୁ ସେପରି କହନା। ମୁଁ ତୋ ପାଇଁ ମୋ ଜୀବନକୁ ବାଜି ଲଗାଇ ତତେ ଭଲ କରିଦେଥିଲେ, ହେଲେ ତତେ ମୁଁ କେବେ ଆର ପାରିକୁ ଯିବାକୁ ଦେବିନି। ନା, କେତେ ଟଙ୍କା ତୁମେ କୋଉଠୁ ପାଇବ ଯେ ମୋ ଚିକିତ୍ସା କରିବ ମୁଁ ଭଲ ହେବି? ବରଂ ମୁଁ ଆର ପାରିକୁ ଚାଲିଗଲେ ତୁମେ ମାନେ ସମସ୍ତେ ଏ ଯନ୍ତ୍ରଣାରୁ ମୁକ୍ତି ପାଇଯିବ। ମୋ ରୋଗ ପାଇଁ କେବେ ମଧ୍ୟ ଚିକିତ୍ସାର ଅଭାବ ହବ ନାହିଁ। ତୁ ଯାହା କହୁଛୁ ସଜনী, ତୋ କଥା ଶୁଣିଲା ପରେ ମୋର ଅନ୍ତରାତ୍ମା ଯେପରି ବିକଳିତ ହେଇଯାଉଛି। ତତେ ମୁଁ ଭଲ କରିବା ପାଇଁ ସାହୁକାର ପାଖରୁ କିଛି ଟଙ୍କା କରଜ ନେଇ ଆସିବି। ତତେ ସେଇ ପଇସାରେ ବଡ ଡାକ୍ତରଖାନା ନେଇ ଚିକିତ୍ସା କରେଇବି। ତୁ ନିଶ୍ଚୟ ଭଲ ହେଇଯିବୁ ସଜনী, ତୁ ନିଶ୍ଚୟ ଭଲ ହେଇଯିବୁ। ନା, ତମେ ସତ କହୁଛ? ଡାକ୍ତର ପରା କହୁଥିଲେ ମୋର ଅପରେସନ ହେବ, ସେଥିରେ ପୁଣି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହବ। କେତେ ଟଙ୍କା କଣ ସାହୁକାର କରଜ ଦେବେ? ଠିକ କଥା କହିଛୁ ସଜনী, ହେଲେ ତତେ ଭଲ କରିବା ପାଇଁ ମୁଁ ମୋର ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବି। ମୋର ଧନ ସମ୍ପତ୍ତି ମାତ୍ର ମୋର ଘର ଖଣ୍ଡିଏ ଅଛି। ସେ ଘର ଖଣ୍ଡିକୁ ବିକ୍ରି କରିଦେଇ ତୋ ପାଇଁ ଟଙ୍କା ଯୋଗାଡ଼ କରି ତତେ ନିଶ୍ଚିତ ଭଲ କରିବି। କହିଲେ ଘର ବିକ୍ରିରେ ଆମେ ରହିବା କୋଉଠି? ପୁଣି ପିଲାମାନଙ୍କ ଭବିଷ୍ୟତ କଣ ହବ? ଚିନ୍ତା କରିପାରୁଛ ତ? ତେଣୁ ମୋ ପାଇଁ ତୁମେ ଚିନ୍ତା କର ନାହିଁ। ତତେ ଆର ପାରୁ ଡାକ୍ତର ଆସିଲା, ମୁଁ ଅଳ୍ପ ଦିନରେ ଚାଲିଯିବି। ପିଲାମାନଙ୍କର ଦାୟିତ୍ୱ ତୁମକୁ ଲାଗିବ। ତୁମେ ତାଙ୍କର ଦାୟିତ୍ୱ ନିଅ। ନା, ତୁ ସେପରି କହନାରେ ସଜনী। ମୁଁ ଏବେ ଯାଉଛି ଆମ ଗାଁ ସାହୁକାରଙ୍କ ପାଖକୁ ଯାଇ କିଛି ଟଙ୍କା ଆଣିବି। ମୋର ଘର ଖଣ୍ଡିକ ବିକ୍ରୟ କରି ମୁଁ ଟଙ୍କା ଆଣି ତତେ ସେଇ ଟଙ୍କାରେ ଏ ଡାକ୍ତରଖାନା ନେଇ ଉତ୍ତମ ଚିକିତ୍ସା କରି ତୋର ଅପରେସନ କରି ତତେ ମୁଁ ଭଲ କରିଦେବି। ତୁ ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ଧର। ନା, ମୋ କଥା ମାନ। ତୁମେ ଘର ବିକ୍ରି କରିବା କଥା କେବେ ଚିନ୍ତା ମଧ୍ୟ କର ନାହିଁ। ନା ନା, ଏଇ ତ ସାହୁକାର ଏଆଡକୁ ଆସୁଛନ୍ତି। अरे पवना, तो मनटा कहीं एपरी सुखिला परी देखा जाउछि? तोर मुहटा भी सुखी जाइछि। अरे तो स्त्री सजनी कोन पाई कांदुछि कि रे? पवना टिके कह, कोन हेछि तोर कथा? कोन कहिबि साउरे? किछि दिन हेलानी मो स्त्री सजनी को केउ को अजଣା रोग हेला जे से आउ भलरे रहु नाही। देखु ना तार स्वास्थ्य अवस्था किपरि बिगड़ी गलानी। हाँ साहुकार, के जमार भल हो नहीं, के रोग के जानी जमा भल होबार नाम मध्य रही। साहुकार मते टिके दया करिबे। कोन कह, कोन कहूछु मते खुली करी कह। साहुकार
ଆପଣଙ୍କ ଠାରୁ କିଛି ଟଙ୍କା ନେଇ ସେଇ ଟଙ୍କାରେ ମୁଁ ମୋର ସଜନୀକୁ ଭଲ କରିବାକୁ ଚାହୁଁଛି। ଆରେ କଣ ଟଙ୍କା ନେବୁ କହ ତ ପୁଣି। ସାହୁକାରୀ ତୁଣ୍ଡ ଯଦି କଥା ଦେବ ତେବେ ନିଶ୍ଚୟ କହିବି। ଏ ତୁଣ୍ଡରେ ଆପଣଙ୍କୁ ଏତେ ଗୁଡା କଥା କହିବି ଆପଣ କିଛି ଭାବିବେନି ତ? ଆରେ ନା ନା ସେଭଳି ମୁଁ କିଛି ଭାବିବିନି। କହ କଣ କହିବାର ଅଛି ଜଲ୍ଦି ଜଲ୍ଦି କହ। ସାହୁକାରୀ ମତେ ମୋର ଘର ଖଣ୍ଡିକ ବିକ୍ରି କରି ଆପଣଙ୍କ ନିକଟରେ କିଛି ଟଙ୍କା ଚାହୁଁଛି। ଆରେ ଆରେ କଣ କହିଲୁ? ତୋର ଘର ଖଣ୍ଡିକ ମତେ ବନ୍ଧକ ଦବୁ? ନା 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 ସେଭଳି କଥା ଚିନ୍ତା କରନା। ତୋର ଚିକିତ୍ସା କରିବା ପାଇଁ ଯଦି ଟଙ୍କାର ଆବଶ୍ୟକ ହଉଛି ତେବେ ସରକାର ପାଇଁ ଏସବୁ ଦଉଛନ୍ତି। ତୁ ବ୍ୟସ୍ତ ହଉଛୁ କାହିଁକି? ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ସେଇ ଯୋଜନାରେ ସମସ୍ତ ଗରିବ ଗୁରୁବା ମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଉତ୍ତମ ରୂପେ ହେଇପାରୁଛି। ତୁ କାହିଁକି ବ୍ୟସ୍ତ ହଉଛୁ? ସାହୁକାରୀ କି କଥା କହୁଛନ୍ତି ଆପଣ? ମତେ ଭେଳିକି ଦେଖଉନାହାନ୍ତି ତ? ଆରେ ନା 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 ଭେଳିକି କାହିଁକି ଦେଖିବି? ଆମର ସରକାର ଆମ ରାଜ୍ୟ ସରକାର ବା କେତେ ସବୁ ଯୋଜନା ପ୍ରଣୟନ କରିଛନ୍ତି। ଆଉ ଯେଉଁ ସବୁ ପ୍ରଣୟନ କରିଛନ୍ତି ତୁ ଶୁଣିଲେ ତୋର ମଥା ଘୁରିଯିବ। ତେବେ ତୋ ସ୍ତ୍ରୀ ସଜନୀର ଚିକିତ୍ସା ପାଇଁ ତୁ ରାଜ୍ୟ ସରକାରଙ୍କ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ସେଇ କାର୍ଡ ଯଦି କରିଛୁ ତେବେ ତୁ ଉତ୍ତମ ରୂପରେ ଚିକିତ୍ସା କରାଇ ପାରିବୁ। ସାହୁକାରୀ ମୋ ପାଖରେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ସେଟା କଣ? ଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଏଇ ଯୋଜନା ମାଧ୍ୟମରେ ପୁରୁଷ ମାନଙ୍କ ପାଇଁ 5 ଲକ୍ଷ